जो माने 2026 ପାଇଁ ବୋର୍ଡ଼ ଏକ୍ଜାମ୍ ଦେବେ ତେଣୁ ସାହିତ୍ୟ ବହିର କିଛି ଟପିକ୍ କଟି ଯାଇଛି। ତେଣୁ ଏହାକୁ ଧ୍ୟାନ ରଖି ପାଠ ପଢ଼ିବେ। ଯଦି ପାଠ ପଢ଼ିବେ, ଯଦି ଯେଉଁଗୁଡ଼ାକୁ କଟିଯାଇଛି ସେଗୁଡ଼ାକୁ ପଢ଼ିକରି ତୁମେ ଟାଇମ୍ ୱେଷ୍ଟ କରିବ ଏବଂ ସେଗୁଡ଼ାକୁ କ୍ୱେଶ୍ଚନ୍ ଆସିବ ନାହିଁ। ଆଉ ଯେଉଁଗୁଡ଼ାକୁ ନୂଆ ଟପିକ୍ ସେଗୁଡ଼ାକୁ ପଢ଼ିକରି ଯିବ ନାହିଁ। ତେଣୁ ତୁମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଲେଖିପାରିବ ନାହିଁ। ତେଣୁ ହଇରାଣରେ ପଡ଼ିବ। ତେଣୁ ମୁଁ ଜଣାଇ ଦେଉଛି କେଉଁ ଟପିକ୍ ଗୁଡ଼ାକ କଟିଛି ଏବଂ କେଉଁ ନୂଆ ଟପିକ୍ ଆସିଛି। ଦେଖ ଆମେ ପଦ୍ୟରୁ ପ୍ରଥମ ଦେଖିବା। ଭୀମଙ୍କ ସିଂହନାଦ ରଡ଼ି ଯିଏକି ଲେଖକ ଥିଲେ ସାରଳା ଦାସ କଟିଯାଇଛି। ଏହା ବଦଳରେ ଆସିଛି ଆମର ଯେଉଁଟାକି ଆଡ଼୍ ହେଇଛି, ନୂଆ ଟପିକ୍ ଆଡ଼୍ ହେଇଛି ମାନଗୋବିନ୍ଦଙ୍କ ମହାନତା ଯିଏକି ସାରଳା ଦାସ ଲେଖକ ସେମ୍। ଏହା ପଦ୍ୟରୁ ଗୋଟେ କଟିଯାଇଛି, ଆଉ ସବୁ ଗୁଡ଼ାକ ସେମ୍ ଅଛି। ତେଣୁ ଏଇ ଟପିକ୍ଟା ପଢ଼ିବ ନାହିଁ। ଓକେ, ଏବେ ଦେଖ ଗଦ୍ୟର ସେମ୍କୁ ସେମ୍ ସେଇଟା କଟି ନାହିଁ। ଟୋଟାଲି ଯାହା ଥିଲା ପୁରୁଣାରେ ନୂଆରେ ବି ସେମ୍ ଅଛି। କେବଳ ଗଳ୍ପରେ କଟିଛି। ଗଳ୍ପରେ ଦେଖ କାଠ ବିଷୟଟା କଟିଛି ଯିଏକି ଲେଖକ ଥିଲା ବସନ୍ତ କୁମାର ଶତପଥୀ ଥିଲା। ଏହି ବଦଳରେ ନୂଆ ଟପିକ୍ ଆସିଛି ଯାହାକି କଳିଯୁଗର ସମାପ୍ତି ଓ ମିଶ୍ର ବାବୁ। ଏଇଟା ହେଲା ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏଇଟା ନୂଆ ଟପିକ୍ ଆଡ଼୍ ହେଇଛି। ଓ ଏକାଙ୍କିକାର ଗୋଟେ କଟିଯାଇଛି ଯେଉଁଟା ଫଲ୍ଗୁଣ, ଯିଏ ଲେଖକ ଅଛନ୍ତି ମନୋରଞ୍ଜନ ଦାସ। ଏହା ବଦଳରେ ଗୋଟେ ନୂଆ ଟପିକ୍ ଆଡ଼୍ ହେଇଛି। ଏଟା କଟି ସୁର ସୁନ୍ଦରୀ, ଏହା ଆଡ଼୍ ହେଇଛି। ଏଟା ନୂଆ ଟପିକ୍ ସୁର ସୁନ୍ଦରୀ ଏହା ଆଡ଼୍ ହେଇଛି ଯାହାକି ସାରଳା ଦେବୀ। ତେଣୁ ଧ୍ୟାନରେ ରଖିକରି ପାଠ ପଢ଼ିବେ। ଅଲ୍ ଦ ବେଷ୍ଟ, ଧନ୍ୟବାଦ।